ଆଜ୍ଞା ଘର ଆସିଥିଲା, ଟଙ୍କା ଉଠେଇକିରି କେମିତି ଖାଇଦେଲେ ସେ ବିଷୟରେ ଆମେ କିଛି ଜାଣିନି। ଆମର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ, ଏମିତି ଅବସ୍ଥାରେ ଅଛି। କ୍ଷୋଭ ଓ କୋହଭରା କଣ୍ଠରେ ଏ ଥିଲା ମମତାଙ୍କ ଅଭିଯୋଗ। ଖର୍ବା ଗାଁର ମମତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିଲା ଟଙ୍କା। କେବଳ କାଗଜ କଲମରେ ମମତାଙ୍କ ଘର ସମ୍ପୂର୍ଣ୍ଣ ହୋଇ ଉଠିସାରିଛି 1,00,000 ଟଙ୍କା। ଏବେ ଭଙ୍ଗା କୁଡ଼ିଆରେ ପରିବାର ଧରି ପଡ଼ି ରହିଛନ୍ତି ମମତା ଜୁଆଙ୍ଗ। କେବଳ ମମତା ନୁହନ୍ତି, ଏମିତି ଅନେକ ଘରକୁ ଜିଆରଏସ୍ ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ପିଠାଗଳା ପଞ୍ଚାୟତରେ ଜିଆରଏସ୍ ଭାବେ କାର୍ଯ୍ୟ କରୁଥିବା ବୈଦ୍ୟନାଥ ମହାନ୍ତ ଓରଫ ପିଣ୍ଟୁ ଅନେକ ହିତାଧିକାରୀଙ୍କ ଟଙ୍କା ନିଜେ ଉଠାଇ ନେଇଥିବା ଅଭିଯୋଗ ହେଉଛି। ଆଉ ଅଧା ପନ୍ତରିଆ ହୋଇ ପଡ଼ିରହିଛି ଲୋକଙ୍କ ଘର। ପଇସା ମୁଁ ଉଠେଇ ନାହିଁ, ଆଉ କିଏ ନେଇଯାଇଥିବେ ମୁଁ ଜାଣିପାରିଲିନି। ଆଉ ଜାଣିପାରିଲିନି କିଏ ନେଇଗଲେ, ଯେ ନୂଆ ଆକାଉଣ୍ଟ ଖୋଲିକରି ନେଇଗଲେ। କୁଳଦେବ ମାନେ କହୁଥିଲେ, ସେମାନେ ନୂଆ ଆକାଉଣ୍ଟ ଖୋଲିକରି ପଇସା ଉଠେଇ ଖାଇଛନ୍ତି। ନା ରହୁଛି ଆଜ୍ଞା, ସେମିତିନି ଆଉ ଘର ନାହିଁ କିଛି ନାହିଁ, ଏମିତି ରହିଛି ଦୁଃଖ କରିବ ଲୋକ। ସେଟା ଆଜ୍ଞା, ଏଇ ଯେଉଁ ଏଇଟା ଘରଟା ଆଜ୍ଞା, ଏଇ ଯେଉଁ ନାଇଁ ଖୋଲା ବର୍ଷ ଘର ବାହାରିଛି ବାହାରିଛି, ସେଟା ଏଇ ଯେଉଁ ଏଇଟା 6 ମାସରେ ଏଇ ଯେଉଁ ଏଇଟା ଏଇ ଯେଉଁ ଏଇଟା ପତ୍ର ସିମେଣ୍ଟ ଆଣିକି ପଣ୍ଡସନ ପକେଇଛି, ପକାଇକିରି ଏଇଟା ଏଇ ଯେପା 4 ଦିନ ଭିତରେ ଏଇଟା ଏଇ ଯେପା 2 ତାରିଖ ଏଇଟା ଫିଲିଙ୍ଗ ଉଠିଛି। ପିଣ୍ଟୁ ବୋଲି କହୁଛି ନା, ପିଣ୍ଟୁ ମାନ୍ତୁ ବୁଢ଼ୀ, ସିଏ ଆଜ୍ଞା ପଞ୍ଚାୟତ ସେ କାଇଛି ନେଇ ବୈଦ୍ୟନାଥ ମହାନ୍ତ ପିଣ୍ଟୁ ବୋଲି ଜିଆରଏସ୍ ଯିଏ, ସେ କିଭଳି ଭାବରେ ଟଙ୍କାକୁ ହରିଲୁଟ୍ କରିଛି ସେ ପ୍ରକାର କଥା ଆପଣ ଭଲ ଭାବରେ ଦେଖିଛନ୍ତି। କେଉଁଠି ପ୍ଲିନ୍ଥ ହେଇଛି, କେଉଁଠି ପ୍ଲିନ୍ଥ ହେଇନାହିଁ, ସରକାରଙ୍କର ଯୋଜନା ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିଲେ ମଧ୍ୟ ଏ ଯୋଜନା ସାକାର ରୂପ ନେଇପାରୁନାହିଁ। ପ୍ରଶାସନର ଚୁର କହିଲେ ଏମାନଙ୍କୁ ଅତ୍ୟୁକ୍ତି ହେବନି, କାହିଁକି ଏମାନେ କିଭଳି ଭାବରେ ନିଜେ ଜିଆରଏସ୍ ରହି ମଧ୍ୟ ତାଙ୍କର ସମ୍ପର୍କୀୟଙ୍କ ନାଁରେ କରିଛନ୍ତି ବ୍ୟାଙ୍କ, ଏବଂ ସିଏ ନିଜେ କଣ୍ଟ୍ରାକ୍ଟର ସାଜିକିରି ଟଙ୍କାକୁ ଜିଓଟେକ୍ ମାଧ୍ୟମରେ କେତେ କୁଆଡ଼େ କ'ଣ ସେ ଢଙ୍ଗରେ ଟଙ୍କାକୁ ଉଠେଇ ନେଇଛନ୍ତି। ନିରକ୍ଷର ଆଦିବାସୀଙ୍କ ଫାଇଦା ଉଠାଉଛନ୍ତି ଶିକ୍ଷିତ ପଦାଧିକାରୀ। ଅଭିଯୋଗ ହୋଇଛି ନିଜେ ପିଣ୍ଟୁ 6,00,000 ଟଙ୍କା ହଡ଼ପ କରିବା ସହ ନିଜ ସଳାନାରେ ଏକ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର କରି ଗରିବ ଆଦିବାସୀଙ୍କ ପାସ୍ବୁକ୍ ଏବଂ ଆକାଉଣ୍ଟ ରଖି ଏଭଳି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲେ। ପଞ୍ଚାୟତରେ ଏଭଳି 500 ଘର ହୋଇଥିବା ଦଳ ଅଭିଯୋଗ କରିଛି। ସରକାର କହୁଛନ୍ତି ଜିଓ ଟ୍ୟାଗିଂ ପରେ ସମ୍ପୂର୍ଣ୍ଣ ଟଙ୍କା ଦିଆଯିବ, କିନ୍ତୁ ସେଭଳି ନ ହୋଇ ମିଳିଯାଉଛି ଟଙ୍କା। ଆମେ ଯାଇ ପହଞ୍ଚିଥିଲୁ ମମତା ଜୁଆଙ୍ଗଙ୍କ ଘରେ, ଗୋଟିଏ 1 ବର୍ଷର ଛୁଆକୁ ଧରିକିରି ସିଏ ତାଙ୍କର ଭଙ୍ଗା କୁଡ଼ିଆ ଘରେ ବସିଛନ୍ତି। ତାଙ୍କ ଘର ନାଁରେ, ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ହିତାଧିକାରୀ ଭାବେ ତାଙୁ ଚୟନ କରାଯାଇଛି। ତାଙ୍କ ନାଁରେ ମଧ୍ୟ 1,00,000 ଟଙ୍କା ଉଠେଇ ନିଆହେଇଛି, କିନ୍ତୁ ଗୋଟିଏ ନୂଆ ପଇସା ତାଙ୍କ ଘର ପାଇଁ ଘର କାମରେ ଆସିନାହିଁ। ଯେତେବେଳେ 55,000 ଟଙ୍କାର କାମ ମଧ୍ୟ ହେଇନାହିଁ, ସେତେବେଳେ ଜିଓ ଟ୍ୟାଗିଂରେ କିଭଳି ଦିଆଗଲା ଯେ 1,00,000 ଟଙ୍କା ତାକୁ ଦିଆଯାଉ ବୋଲି, ଅର୍ଥାତ୍ ସ୍ୱଚ୍ଛତା ଆଣିବା ପାଇଁ ଜିଓ ଟ୍ୟାଗିଂର ଯେଉଁ ବାହାନା ରାଜ୍ୟ ସରକାର ଦେଉଛନ୍ତି ତା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି ଆପଣଙ୍କର କେନ୍ଦୁଝର ଜିଲ୍ଲା ସାରା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ପିଠାଗଳା ପଞ୍ଚାୟତରେ ଆବାସ ଯୋଜନାକୁ ନେଇ ପୁଳାପୁଳା ଅଭିଯୋଗ। କାହାର ଅଜାଣତରେ 6,00,000 ଟଙ୍କା ଉଠିଛି ତ ଆଉ କାହାର ଘର ଅଧା କରି ସବୁ ଟଙ୍କା ନେଇଯାଉଛନ୍ତି ଠିକାଦାର। ଏବେ ପ୍ରଶ୍ନ ଉଠୁଛି, ଜିଓ ଟ୍ୟାଗିଂ ଥାଇ କିପରି ହେଲା ଦୁର୍ନୀତି? ଦୁର୍ନୀତିରେ କେବଳ ଜିଆରଏସ୍ ନା ଆହୁରି ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଜୁଆଙ୍ଗମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହୋଇଥିଲେ ବି ସେମାନଙ୍କ ନିକଟରେ ରହୁନି ଏଟିଏମ୍। ଏବେ ପ୍ରଶ୍ନ ଉଠୁଛି, ଦୁର୍ନୀତିରେ ଲିପ୍ତ ଏଭଳି ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ କେବେ ଲୋକଙ୍କ ପାଖରେ ପହଞ୍ଚିବ ସେମାନଙ୍କ ଏଟିଏମ୍? କେନ୍ଦୁଝରରୁ ମାଷ୍ଟର ସରନମଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।